ପିଲାବେଳେ ଯେତେବେଳେ ମୁଁ କାନ୍ଦେ, ମା ମୁଁ ପିଠା ଖାଇବି ବୋଲି ଏଣ୍ଡୁରି ପିଠା, କିନ୍ତୁ ମା ମୋତେ କହେ, କ'ଣ ଏଣ୍ଡୁରି ପିଠା ଏଣ୍ଡୁରି ପିଠା ହେଉଛୁ, ଦୁଇଟା ମାଡ଼ ପିଠିରେ ବସିଯାଏ। ମୁଁ ଯେତେବେଳେ ସ୍କୁଲ ଯାଏ, ସେତେବେଳେ ସବୁବେଳେ ଆସି ପହଞ୍ଚିଗଲେ ମା ଆମର କରିଥାନ୍ତି ଇଟିଲି ପିଠା, ଗୁଲୁଗୁଲା, କିନ୍ତୁ ଏଣ୍ଡୁରି ପିଠା ଥାଏନି। ଆଜି ଆମର ଶାଶୁ ମା କରିଛନ୍ତି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ବହୁତ ଦିନ ପରେ ହେଇଛି। ଆପଣମାନେ କୁହନ୍ତୁ, ଆପଣଙ୍କ ଏରିଆରେ କେମିତି କରୁଛନ୍ତି? ଶ୍ରାବଣ ମାସରେ ତ ବହୁତ ଗଛରେ ତାଳ ହେଉଛି, ବହୁତ ସୁନ୍ଦର ତାଳ ହେଉଛି, କାହିଁକିନା ଶ୍ରାବଣ ମାସରେ ବହୁତ ଫଳେ। ରଥ ପରେ ପରେ ଏତେ ସୁନ୍ଦର ତାଳ ହୁଏ ଯେ ତାଳ ପିଠା ଖାଇବା ପାଇଁ ସପନ ବେଳେବେଳେ। କିନ୍ତୁ ତାଳ ଆମର ବୋଉ ଆଣିଥିଲେ, ବିଲକୁ ଯାଇଥିଲେ, ତାଳ ଆଣିଥିଲେ, ସେଥିପାଇଁ ତାଳରେ ଏଣ୍ଡୁରି ପିଠା ଆଜି ବନେଇଛନ୍ତି। ମୁଁ ଯାଇକି ଚୁପ୍ ଚୁପ୍ ବୋଉଙ୍କ ପଛପଟରୁ ଯେତେବେଳେ ଭିଡ଼ିଓ କରୁଥିଲି, ବୋଉ କହୁଥିଲେ, ତୁ କ'ଣ କରୁଛୁ? ମୁଁ କହିଲି, ମୁଁ ଚୁପ୍ ଚୁପ୍ ଟିକେ ଭିଡ଼ିଓ କରିଦେଉଛି, ସମସ୍ତେ ଜାଣନ୍ତୁ ତମେ ଏଣ୍ଡୁରି ପିଠା କରୁଛ ବୋଲି, କାହିଁକିନା ମୁଁ ଆଜି ବହୁତ ଖୁସି। ସମସ୍ତେ ଆଜି ଖୁସି ଆମେ। ଏ ଏଣ୍ଡୁରି ପିଠା ଏତେ ସୁନ୍ଦର ଲାଗୁଥିଲା ଯେ ଆ ଦେହକୁ ଯଦି ଗୋଟେ ନଡ଼ିଆ ହିଁ ପଡ଼ିଥାନ୍ତା, ଆଉ ସୁନ୍ଦର ହେଇଥାନ୍ତା, କିନ୍ତୁ ଆମେ ଛାନିଆ ମାନିଆ କରିଦେଇଥିଲୁ। ଆପଣମାନେ ବହୁତ ସୁନ୍ଦର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ପିଠା କରିଛନ୍ତି। କିନ୍ତୁ ଏଇ ପିଠା ଯେତେବେଳେ ମୁଁ ଖାଇବା ପାଇଁ ସବୁବେଳେ ଘର କହେ, ଘର ମୋ ସହିତ ଲଢ଼େଇ କରିଛନ୍ତି, କ'ଣ ଏଣ୍ଡୁରି ପିଠା ଏଣ୍ଡୁରି ପିଠା ହେଉଛୁ? କିନ୍ତୁ ମୁଁ ଆଜି ଏଣ୍ଡୁରି ପିଠା ଶାଶୁ ମା ବନେଇଛନ୍ତି, ଶାଶୁ ମାଙ୍କ ହାତରେ ଖାଉଛି। ଦେଖନ୍ତୁ କେତେ ସୁନ୍ଦର ଏଣ୍ଡୁରି ପିଠା ବୋଉ ଆଜି ବନେଇଛନ୍ତି। ମୁଁ ଯାଇ ଚୁପ୍ ଚୁପ୍ ଭିଡ଼ିଓ କରିଦେଉଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି କଦଳୀ ପତ୍ରରେ। ଆପଣମାନେ ହଳଦୀ ପତ୍ରରେ ବି ପିଠା ହୁଏ, ହଳଦୀ ପତ୍ର ତ ଆହୁରି ସୁନ୍ଦର ବାସେ, କିନ୍ତୁ ହଳଦୀ ପତ୍ର ଆମ ବାଡ଼ିରେ ତ ନାହିଁ, ପତ୍ର ଛୋଟ ଛୋଟ ହେଇଥିଲା ତ, ସେଥିପାଇଁ ବୋଉ ଆଜି କଦଳୀ ପତ୍ରରେ ହିଁ ଏଣ୍ଡୁରି ପିଠା ବନେଇଛନ୍ତି। କେତେ ସୁନ୍ଦର ଦେଖନ୍ତୁ। ଆଗ ଭାଡ଼ିଟି କାଟି ଦେଇଥିଲେ ବୋଉ, କାଟି ଦେଇକି ଦେଖୁଛନ୍ତି, ଦେଖନ୍ତୁ କଞ୍ଚା ଅଛି କ'ଣ। ତାପରେ ଏକୁ ନେଇକି ଥଣ୍ଡା କରିକି ଟିକେ ଖାଇବା, ଆହୁରି ଅଧେ କାଢ଼ି ପକାଇବା ତ, ଆହୁରି ଯେଉଁ ଆଉ ଯେଉଁ ଭାଡ଼ି ରହିଛି ତାକୁ ଆମେ ପିଠା କରିବା। ଶ୍ରାବଣ ମାସରେ ଆପଣମାନେ କୁହନ୍ତୁ, କେତେ କେତେ ପିଠା ମାନେ ବନେଇ ଖାଉଛନ୍ତି, କିନ୍ତୁ କେତେବେଳେ ଏଣ୍ଡୁରି ପିଠା ବନେଇଛନ୍ତି? ଏଣ୍ଡୁରି ପିଠା ଏତେ ସୁନ୍ଦର ଲାଗେ ଯେ ଆପଣମାନେ କହିଲେ ନ ସରେ। ଦେଖନ୍ତୁ, ଆମର ଆଜି ଏଣ୍ଡୁରି ପିଠା ବନେଇବା ବେଳେ ଆମର ଯେଉଁ ଦୁଇ ଅଛନ୍ତି, ଦୁଇ ହିରୋ ତ ସାଙ୍ଗେ ସାଙ୍ଗେ କହିଲେ, ଏଣ୍ଡୁରି ପିଠା ହେଇଛି, ଚାଲ ଖାଇବା, ଚାଲ ସମସ୍ତେ। ତ ଘିନି ଆସି ତତ୍କ୍ଷଣ ପୁରା ସାଙ୍ଗେ ସାଙ୍ଗେ ବାପାଙ୍କୁ ଦେଇ ଦେଇଥିଲି। ସାଙ୍ଗେ ସାଙ୍ଗେ ଫେଲ୍ ଖୋଲିଲା ପରେ ଥଣ୍ଡା ହେଇଥିଲା ତ, ଆମେ ଖାଇବାକୁ ବସେଇଛୁ ଏଣ୍ଡୁରି ପିଠା। ଏତେ ସୁନ୍ଦର ଲାଗୁଥିଲା। ତାପରେ ଆଉ ଯେଉଁ ଭାଡ଼ିକ ଥିଲା, ମୁଁ ବାପାଙ୍କ ପାଖରେ ଦେଇଦେଇକି ଆସିକି ଦେଖୁଛି ଆଉ ଭାଡ଼ିକେ ବୋଉ କେମିତି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଦଳୀ ପତ୍ରରେ ଅଳ୍ପ ଅଳ୍ପ ଦେବେ, ଅଳ୍ପ ଅଳ୍ପ ଦେଇକି ପିଠଉ ତାକୁ ହେଉଛି ଇଟିଲି ଫାର୍ମରେ ବସେଇଦେବେ। ଆମର ତ ଏମିତି ବସେଇଥିଲେ। ଗାଁରେ ତ ଏମିତି ଏଣ୍ଡୁରି ପିଠା ହୁଏ। ଆପଣମାନଙ୍କ ସହରରେ କେମିତି କେମିତି ଏଣ୍ଡୁରି ପିଠା କରୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଜୟ ଜଗନ୍ନାଥ, ରହିଲି। ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେଇଥିବେ। ଦେଖନ୍ତୁ ଆମର ବୋଉ ବନାଉଛନ୍ତି। ଯଦି ଆପଣମାନେ ନ ବନେଇ ପାରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କମେଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି କେମିତି ଆମ ବୋଉ ଏଣ୍ଡୁରି ପିଠା କରୁଛନ୍ତି। ଏ ଗାଉଁଲି ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ରହିଲି। ଆମ ଶାଶୁ ମାଙ୍କ ପାଇଁ ଲାଇକ୍।